ଆଜି ପର୍ଯ୍ୟନ୍ତ ଥରେ କହିଲେଣି, ମାଇକିରେ କହୁଥିଲେ କଂଗ୍ରେସ। ହଁ, କଂଗ୍ରେସର ଆସନ ଏ ଆଇନକୁ କଂଗ୍ରେସ ଆଣିଛି। ଶୁଣନ୍ତୁ, ୟାକୁ ଆଇନ କରେଇଛି କଂଗ୍ରେସ, ଗଲା କଂଗ୍ରେସ। ବିଧାନସଭା ନିର୍ବାଚନ ପରେ ପରେ ପ୍ରଥମ ଏବଂ ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ତର୍କ ବିତର୍କ ଆଉ ପ୍ରଶ୍ନ ଉତ୍ତରରେ ସମାପ୍ତ ହୋଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ରାଉତଙ୍କ ସଭାପତିତ୍ୱରେ ପଞ୍ଚମ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ବିଧାୟକ ପ୍ରତାପ କେଶରୀ ଦେବ, ସାଂସଦ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳ, ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନଙ୍କ ସହିତ ପ୍ରଶାସନ ପକ୍ଷରୁ ବହୁ ବିଭାଗର ଅଧିକାରୀମାନେ ଯୋଗଦେଇ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ପ୍ରମୁଖ ସମସ୍ୟା ମଧ୍ୟରେ ବହୁ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି, ଖାଦ୍ୟ ଖାଉଟି ସୁରକ୍ଷା ଯୋଜନାରେ ହୋଇଥିବା ପାତର ଅନ୍ତର ଓ ଘୋଟାଲା, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ଜଳବାୟୁ ପରିବେଶ ଆଇନ ଅନୁସାରେ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଥିବା 205ଟି ଗ୍ରାମକୁ ବାଦ୍ ଦେବା, 5Tରେ ହୋଇଥିବା ଦୁର୍ନୀତି, ବିଭିନ୍ନ ପ୍ରଶାସନିକ ସ୍ତରରେ ହୋଇଥିବା ସମସ୍ୟା ସମ୍ପର୍କରେ ସଭ୍ୟସଭ୍ୟମାନଙ୍କର ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀମାନେ ଦେଇ ହୋଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଧିବେଶନରେ ସ୍ଥାନ ଦେବାକୁ ଅଡ଼ି ବସିଥିଲେ। ଏହିଭଳି ଭାବରେ ତର୍କ ବିତର୍କ ଆଉ ପ୍ରଶ୍ନ ଆଉ ଉତ୍ତର ସହିତ ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ସମାପ୍ତ ହୋଇଥିଲା। ଏହି ଅଧିବେଶନକୁ ବ୍ଲକର ବଡ଼ବାବୁ ନରହରି କିସ୍କୋ, ସୁବ୍ରତ କୁମାର ସାମଲ ପ୍ରମୁଖ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ। ଆଜି ସମିତିର ପଞ୍ଚମ ଅଧିବେଶନ ଥିଲା। 2.5 ବର୍ଷ ହେଇଗଲା ପଞ୍ଚାୟତ ସମିତି ହେଲା, କିନ୍ତୁ ଚାରିଥର ମିଟିଂ ପାଞ୍ଚରେ ପଡ଼ିଥିଲା। ସେ ବାବଦରେ ମୁଁ କହୁଥିଲି ଯେ ଆମେ ଯେଉଁ ସବୁ ପ୍ରସ୍ତାବ ପଞ୍ଚାୟତ ସମିତି ମିଟିଂରେ ଦେଉଛୁ, କୃଷି ହେଉ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ସେଗୁଡ଼ା କିଛି କାର୍ଯ୍ୟକାରୀ ହେଉନାହିଁ। ଆଜି ଯାହା ହଉ, ବିଧାୟକ ମହୋଦୟ ଆସିଥିଲେ। ପ୍ରଥମେ ଯେତେବେଳେ ପଞ୍ଚାୟତ ସମିତି ହେଇଥିଲା, ସେ ପ୍ରଥମ ମିଟିଂରେ ଆସିଥିଲେ। ତା ପରବର୍ତ୍ତୀ ମିଟିଂରେ ତାଙ୍କର ପ୍ରତିନିଧି ସବୁ ଦେଇକି ଆଉ ଆସିଲେ ନାହିଁ। ଆଜି ଏମ୍ପିଙ୍କ ପ୍ରତିନିଧି ଆସିଥିଲେ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି ଆସିଲେ, ନିଜେ ଆସିଥିଲେ। ଯାହା ହଉ, ମୋତେ ଭଲ ଲାଗିଲା। ଡାଇରେକ୍ଟ ସେମାନେ ଆସିଥିଲେ, ଗୋଟେ କଥା ଶୁଣିଲେ। ତାଙ୍କ ପ୍ରତିନିଧିମାନେ ସବୁ ଏଠି ଅଡ଼ୁଆ କରୁଥିଲେ। ସେମାନେ ଗୋଟେ ମନମାନି ଶାସନ ଚଲାଇଥିଲେ। ଲୋକ ପ୍ରତିନିଧି ଆସିଲେ ଏଠି ତାଙ୍କର ଅଭିଯୋଗ ଓ ଅଫିସର କତିକି ଗଲାବେଳେ ସେମାନେ ଯାଇ ତାଙ୍କ ସେଟ୍ ତ ଜଗିକି ଡିଲର ମାନେ ସପ୍ଲାଇ କତିକି ଗଲେ, ଡିଲର ମାନଙ୍କୁ ଛାଡ଼ି ଦେଉଥିଲେ ଜଗିବା ପାଇଁ କି। ଆଉ ଇଏ ଯେଉଁ ଲୋକ ପ୍ରତିନିଧି ଅସମ୍ମାନ ବୋଧ କଲେ, କାଳେ ସେ କଂଗ୍ରେସ ଦଳର କି ସେ ବିଜେପି ଦଳର କାଳେ ଇଏ କରିକି ନେଇଯାଉଛି, କହିକି ନେଇଯିବ କି, ଆମର ପତିଆରା ରହିବ ନାହିଁ, ସେ ଯେ କରିନିଅନ୍ତି। ତେଣୁକରି ସେ ଇଏ କଲେନି। ସାଧାରଣ ବୈଠକ ଏ ପବିତ୍ର ପଞ୍ଚାୟତ ସମିତି ଗୃହରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଜି ବିଧାୟକ ଆସି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ମଧ୍ୟ ହେଲା। ସମସ୍ତ 29ଟି ପଞ୍ଚାୟତର ପିଆର୍ଆଇ ମେମ୍ବରମାନେ, ସରପଞ୍ଚ, ପିଏସ୍ ମେମ୍ବରମାନେ ତାଙ୍କର ଅଭିଯୋଗ ରଖିଲେ ଏବଂ ବିଭିନ୍ନ ଦୃଷ୍ଟାନ୍ତମୂଳକ କଥା ମଧ୍ୟ ଆଲୋଚନା ହେଲା। ବିଧାୟକ ମଧ୍ୟ ବହୁତ ଜିନିଷ ସମସ୍ତଙ୍କ ସାମ୍ନାକୁ ଆଣିଲେ ଏବଂ ଗଠନମୂଳକ ଆଲୋଚନା ହେଲା। ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? ମୁଖ୍ୟ ପ୍ରସଙ୍ଗ ଦେଖନ୍ତୁ, ପାନୀୟ ଜଳ ମୁଖ୍ୟ ପ୍ରସଙ୍ଗ ଗୋଟେ ଥିଲା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଏକ ପ୍ରସଙ୍ଗ, ଶିକ୍ଷା ପ୍ରସଙ୍ଗ ଭିତ୍ତିକ ଥିଲା। ବିଭିନ୍ନ ବିଷୟରେ ଆଲୋଚନା ହେଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ପ୍ରତିନିଧି ଭାବେ ଏବଂ ଆମର ବିଧାୟକ ପ୍ରାର୍ଥୀ କୃଷ୍ଣ ନନାଙ୍କ ଅନୁମୋଦନ କ୍ରମେ ମୁଁ ଆଜି ଏ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ରହିଲି ଏବଂ ବିଭିନ୍ନ ସମସ୍ୟା ଉପରେ ଯାହା ଆଲୋଚନା ହେଲା, ତାକୁ କେମିତି ସାଂସଦଙ୍କ ପାଖକୁ ଯିବ, ସେ ବିଷୟରେ ବି ଆମେ ଉଦ୍ୟମ କରିବୁ। ବହୁତ ସମସ୍ୟା ଅଛି ରାଜକନିକାରେ, ତେଣୁ ତାକୁ ଆମେ ଠିକ୍ ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବୁ। କେନ୍ଦ୍ରାପଡ଼ାରୁ ନୁରେ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି।